ଲୋକ ନାସିଛି, ମଣ୍ଡିକୁ ଧାନ ବି ଆଣିଛି ଚାଷୀ, ବିଲ ରାସୁନି କି ଧାନ ଉଠୁନି। ବିଧାୟକଙ୍କ ହାତରେ ରିମୋଟ କଣ୍ଟ୍ରୋଲ, ଖୋଲା ଆକାଶ ତଳେ ହଜାର ହଜାର ବସ୍ତା ଧାନ, ମିଲର ମର୍ଜିରେ ଭଦ୍ରକରେ ଏମିତି ଚାଲିଛି ଧାନ କିଣା। ସବୁ ଚାଷୀଙ୍କ ଆଗରେ ମୁଁ କହୁଛି, ଯଦି ମୁଁ ତ ଚାଷ ଛାଡ଼ିବି ଏଇ ବର୍ଷ କତୁରୁ, କିନ୍ତୁ ଯଦି ଏଇ ବର୍ଷ ଯଦି ଚାଷ ମାନେ ଆଜି ଆଖି ସ୍କାନ୍ ନ ହୁଏ, ତାହେଲେ ଏଇଠି ନବୀନ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ଏଇଠି ତାଙ୍କରି ଫଟୋ ରଖିକି ମୁଁ ଆତ୍ମହତ୍ୟା କରିମି, ଏଇଟା କଥା ଦଉଛି ସମସ୍ତଙ୍କ ସାମ୍ନାରେ। ଇଚ୍ଛାପୁରରେ ଥିବା ବ୍ରହ୍ମପୁର ସେବା ସମବାୟ ସମିତି ଆଗରେ କର୍ତ୍ତୃପକ୍ଷ ଲଗାଇଥିବା ଏ ହାତଲେଖା ନୋଟିସ୍କୁ ଦେଖନ୍ତୁ। ଟାର୍ଗେଟ୍ ଆସିନଥିବା ବାହାନରେ ମଣ୍ଡିରୁ ଧାନ ଉଠୁନି କି ଚାଷୀକୁ ଟଙ୍କା ମିଳୁନି। ଆଜିକା ଡେଟ୍ରେ ମୋର ଆକାଉଣ୍ଟକୁ ପଇସା ଆସିନାହିଁ ଏବଂ ଅଖା ମୁଁ ନିଜେ ସତେଇଶ ଟଙ୍କା କରି ଅଖା କିଣିକି ଆଣିଥିଲି, ପକେଇଲା ପରେ ବି ଆଇସ୍ କାନ୍ଲେ ପଚିଶ ଦିନ ପରେ ହେଇଗଲାଣି ବି ଆଜି ପର୍ଯ୍ୟନ୍ତ ଆକାଉଣ୍ଟକୁ ମୋର ଟଙ୍କାଟା ଆସିନାହିଁ। ଚବିଶ ଘଣ୍ଟା ମିଛ କଥା ଆଜ୍ଞା, ଆଡଭର୍ଟାଇଜମେଣ୍ଟ ଗଭର୍ଣ୍ଣମେଣ୍ଟ ସବୁ ମିଛ କଥାରେ ଚାଲିଛି। ପଞ୍ଜୀକରଣ କରିବା ପୂର୍ବରୁ ମାଇକ୍ ବୁଲେଇକି ପ୍ରଚାର କରାଗଲା, କିନ୍ତୁ ଯେତେବେଳେ ଧାନ ଚାଷୀ ଆସି ପକଉଛି ଏଠି, ସେତେବେଳେ ମାଇକ୍ରେ ପ୍ରଚାର ନାହିଁ, ସେଠି ଚୁପଚାପ ଚାଲିଛି ସବୁ। ଏଠି ହେଉଛି ପ୍ରଶାସନ ଯାହା ବି କିଛି ଆମେ ଧାନ ପକେଇକି ଆମେ ଧାନ ଚାଷ କରିବା ପାଇଁ ଆଉ ଆଗ୍ରହ ନାହିଁ, ଏକରେ ଷେଣ୍ଢକୁ ପୋଷିବୁ, ଦ୍ୱିତୀୟରେ ହେଉଛି ବର୍ଷାକୁ ତା ପାଇଁ କଷ୍ଟ, ଦ୍ୱିତୀୟରେ ଧାନ ଏଠି ପକେଇ ସାରିଲା ପରେ ତାପରେ ଗୁରୁଗାଇ ଗଳେ ଏଠି ଶୋଇବୁ। ବ୍ରହ୍ମପୁର ସମିତିରେ ଧାନ ବିକିବାକୁ ପଞ୍ଜୀକରଣ କରିଥିଲେ ଛଅଶହ ଅଣସ୍ତରୀ ଚାଷୀ, ହେଲେ ଅଧିକାଂଶ ଚାଷୀଙ୍କ ଟୋକନ ଅବଧି ସରିବାକୁ ବସିଥିବା ବେଳେ ଦୁଇଶହ ଛବିଶ ଚାଷୀ ଧାନ ବିକି ପାରୁନାହାନ୍ତି। ଯେଉଁମାନେ ବି ବିକିଛନ୍ତି ଟଙ୍କା ପାଇ ନାହାନ୍ତି। ପାଖ କେଦାରପୁରରେ ବିଧାୟକଙ୍କ ପ୍ରତିନିଧି ଏସ୍ଏଚ୍ଜି ଦ୍ୱାରା ଧାନ କିଣାକୁ ପରିଚାଳିତ କରୁଥିବାରୁ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ଖୋଦ୍ ବିଜେଡି ନେତା। ଆମର ମାନ୍ୟବର ବିଧାୟକଙ୍କ ପ୍ରତିନିଧି ପରିଚାଳିତ କରୁଛନ୍ତି, ଆଚ୍ଛା ତାଙ୍କର ପ୍ରଭାବ ବିସ୍ତାର କରି ଚାନ୍ଦବାଲି କେଦାରପୁର ଭଦ୍ରକ ବ୍ଲକର କେଦାରପୁର ପଞ୍ଚାୟତର ବିଧାୟକଙ୍କ ପ୍ରତିନିଧି ପରିଚାଳନା କରୁଛନ୍ତି। ଯଦି ପାୱାର ୟୁଟିଲାଇଜ୍ କରି ତାଙ୍କ ଟାର୍ଗେଟ୍ ହେଉଛି, ପ୍ରକୃତରେ ତାଙ୍କ ଟାର୍ଗେଟ୍ ହେଉଛି ଆଠ ହଜାର, ସେ ନେଇଗଲେଣି ଦଶ ହଜାର କେତେ। ବର୍ତ୍ତମାନ ଏସ୍ଓଜି ଗ୍ରୁପରେ ଯେତିକି ମାନେ ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ରେଜିଷ୍ଟ୍ରେସନ ଫୁଲ୍ ହେଲା ପରେ ଟାର୍ଗେଟ୍ ରହିଛି, କିନ୍ତୁ ସୋସାଇଟିରେ ମାନେ ଅଧିକ ପରିମାଣରେ ମାନେ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ଏଠି ଟାର୍ଗେଟ୍ ନାହିଁ। ତା ମାନେ କ'ଣ ଆମେ ବୁଝିବାକୁ ଚାହୁଁଛୁ, ଏଇଟା ବିଜେପି ଦେଖ, ସେଇଟା ହେଉଛି ବିଜେଡ଼ିର ଅଛି, ଏଠି ରାଜନୀତିର ଆକ୍ରୋଶ ମୂଳକ ଆମର ଏଠି ଧାନ ଉଠିପାରୁନାହିଁ। ଭଦ୍ରକ ଜିଲ୍ଲାରେ ଧାନ କିଣିବା ପାଇଁ ସମ୍ବଲପୁର ମିଲରଙ୍କୁ ଦାୟିତ୍ୱ ମିଳିଛି। ଅଣାନବେ ହଜାର ଚାଷୀ ଧାନ ବିକିବାକୁ ନାମ ପଞ୍ଜୀକରଣ କରିଥିବା ବେଳେ ଟାର୍ଗେଟ୍ ଆସୁନଥିବାରୁ ଟୋକନ ଆସିବି ଚଉତିରିଶ ହଜାର ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଭଦ୍ରକରୁ କ୍ୟାମେରାମ୍ୟାନ ସୁମନ୍ତ, ଦୀପକ ଓ ଜିତେନଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।